दशम स्कंद गोपलीला त्रिंशोऽध्याय श्री शुकोवाच शुण परीक्ष नरनाथ कृष्ण चरित भागवत गोविंद विचारती मने आज रमिबा वृंदावने ए 16,000 गोप नारी मते भरिले तप करी मु तांको पुराइबि आस से मोर भकत विश्वास अनेक जन्म तप करी एवे होइले गोप नारी रमण देवी निज पुर आज मु करिबि निस्तार एते विचारी वनमाळी घेनिले विरह मुरली स्वभावे शरदर काल पवन बहे परिमल हे गगने प्रकाशिला शशि निर्मल विराजई निशि फुटिले जलस्थले फूल सुगंध शीतल अमूल्य ए चंद्रमंडल अखंडित देखिउ सत गोपीनाथ लक्ष्मीर मुख प्राय दिशि किरणे दश दिगतोषी कालंदी कूले ब्रह्मराशि कदम्ब तरुमूले बसी रजनी चिर काल कले माया पटल प्रकाशिले ए बोइले हुओ ब्रह्मनिशि सहस्र जुगे जागसी त्रिभंगी छंदे उभा होई मुरली अधरे लगाई ए गोपींक नाम धरी धीरे मुरली डाकई सुसरे गोपी एतिले गोपपुरे नाद शुणिले जे जागरे ए दंडे शुणिले स्थिर करी वेणु डाकई नाम धरी शुणी होइले छन्न छन्न व्यापारे न लागई मन एकर चरण न चलई मदने कंपु अछि देई नादे मोहिले वनमाळी 16,000 गोपवाळी एक कुआरे कलुचाई धाइले असंभाळ होई बोलती नपुण ए जाणी मते होइब सपतणी आगे मु जीवी वृंदावन रमिबि नंदर नंदन देखिबि नयन पुराई मोहर नामे वेणु गाई किंपा डाकई रात्र काले उभारी कदम्बर मूले जल क्रीडार बेले गला आंबर वस्त्र चोरी कला कदम्ब वृक्षे नेई थोई मागिले वस्त्र न दियई उलग्ने जल मध्ये थाई शीते कंपई आंब देई विनय बहुत होइलु दंतरे तीरण धइलु बोइले उठिया सजलु जे जाहा वस्त्र निहडालु जे जाहा वस्त्र चिनी नियो बोइले जल मध्ये थाओ तार वचने लज्जा छाड़ी आनी पिंदिलु जे जा साड़ी आंबर शुद्ध मन आनी हसी बोइले चक्र पाणी देवता पूजी नदी तीरे मते जे बरी अच्छबरे से कथा करी बई मुई नियम कले वेणु छुई से कथा सुमरिले आज आंबर छड़ाई लाज ए पति तनय छंती कोले केमते जीवु रात्र काले नगले न रहे जीवन काल होइला वेणु सोनम एमंत होइले बाहार मदने कंपई शरीर के गोपी दुहु थिला गाई बाछुरी बांधी छंद देई मुरली शुणी कर्णमूले दुहुणी पकाइला तले मुरली धुनी शुणी बेगे धाइला वृंदावन लागे के बसी काढ़ुथिला सर मुरली शुणिला सुस्वर डाकई तार नाम धरी बेगे धाइला गोपनारी के करुथिला दधि जोग शुणी धाइला बेग बेग के दूध चुली रे बसाई मुरली शुणी गला दाई ए कन्ने शुणिला वेणु ध्वनि डाकई तार नाम घेनी केही गोपी करी कोल स्तन्य पियाउथिला बालक पकाइला तले धाइला मदन विकले स्वामी शयन स्थाने जाई के गोपी चरण चापई मुरली तार नाम धरी डाकई आस बेग करी पति चरण थोई तले बेगे धाइला काम बळे के बसी भुंजुथिला अर्ण कर्णे शुणिला वेणु सोन शुणी भोजन उपेक्षिला हस्त पखाली न पारिला बेगे धाइला वृंदावन जेणे बाजई वेणु सोन के बसी निपुथिला घर मुरली शुणिला कर्णर बोइले आस वृंदावने हरिंकु रमतो समने शुणी व्यापार उपेक्षिला बेगे से वृंदावने गला के बसीथिला निज घरे कजोल पात्र घेनी करे एक नयने रंजुथिला ता नामे मुरली डाकिला धामई असंभाळ होई कजोल पात्र करे नेई के गोपी वस्त्र तले थोई कुंकुम शरीर लेपई कर्णे शुणिला वेणु ध्वनि उठिला करे वस्त्र घेनी ज्ञान हारिला काम बळे पिंधिला कंधर अंचले के गोपी कृष्ण नाम धरी गृह व्यापार गृहे करी शुणिला कृष्ण वेणु नाद मदन बाणे तनु खेदम एमते कहिबई केते 16,000 जे जामते काहार स्वामी बलवंत आगरे ओगाଳିला पतम काहार पुत्र गोड़ाइला शशुर खुतुड़ा महुला ए भाई भणजा इष्टमित्र आगरे ओगाड़िले पथम बोलती गोपी को नाई ए कथा उचित नुहई
ଏ ରଜନୀ କାଳେ ଯାଅ ବନ ଲଜ୍ଜା କି ଛାଡ଼ଇ ବଦନ ଶୁଣି ବୋଲନ୍ତି ଗୋପବାଳୀ ବନେ ବିଜୟ ବନମାଳୀ ଦେଖତ ଶୁଭୁ ଅଛି ନାଦ ମୁରଲି ବଡ଼ଇ ଆନନ୍ଦ କ୍ଷଣେ ମୁରଲି ନାଦ ଶୁଣି ଆମ୍ବେ ଆସିବୁ ଏଇ କ୍ଷଣି ଦାସ ବତ୍ସଳ ଭଗବାନ ମୋହିଲେ ଗୋପୀଙ୍କର ମନ ତୁଣ୍ଡରୁ ନଇଲା ଉତ୍ତର ବାହୁଡ଼ି ଗଲେ ଯେ ଝାଗର ଏକ ଗୋପୀଏ କ୍ଷୀଣ ଦେଇ ବେଗେ ସେ ନ ପାରିଲା ଯାଇ ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ ଗମ୍ଭୀର ଭିତରେ ବାନ୍ଧିଲା ଅନେକ ମାଡ଼ ମାଇଲା ଦ୍ୱାର କବାଟ ଦେଲା କିଳି ବିକଳେ କାନ୍ଦଇ ଗୁଆଳି ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ ସହି ନ ପାରି କାମ ଭାର ବେନି ଲୋଚନ କଲା ସ୍ଥିର ଧ୍ୟାନେ ଦେଖିଲା ଭଗବାନ ନିର୍ଭୟ କଲା ଲିଙ୍ଗନ ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ ସହି ନ ପାରି କାମ ଭାର ପଶିଲା ଗୋବିନ୍ଦ ପୟର ପରୀକ୍ଷିତ ବାଚ ଏ ଶୁଣ ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି ବୋଲଇ ହୋଇ କୃତକୃତ୍ୟ କହିଲ ଶ୍ରୀ ଭାଗବତ ବମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ ବିଟପିବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ ସେ କିମ୍ପା ଗୋବିନ୍ଦେ ପଶିଲା ମୋତେ ତ ସନ୍ଦେହ ଲାଗିଲା ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ ପରପୁରୁଷେ ଚିତ୍ତ ଦେଲା ସେ କିମ୍ପା କୃଷ୍ଣକୁ ପାଇଲା ଶୁଣି ଆସିଲେ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର ପୂର୍ବେ ମୁଁ ଶୁଣିଅଛି ଯେତେ ପୁରାଣ ଶ୍ରୀ ଭାଗବତେ କୃଷ୍ଣକୁ କରି ଶତ୍ରୁବଳ ମୁଖ୍ୟ ହୋଇଲା ଶିଶୁପାଳ ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନହିବେ ମୁଖ୍ୟ ଭାଗୀ ଭକତ ତାରିବାର ଆସେ ବ୍ରହ୍ମା ପ୍ରକାଶୀ ଅଛି ଅଂଶେ ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ ତାହାର ନାହିଁ କାମ କ୍ରୋଧ ଏକଇ ସ୍ୱଭାବ ସୁହୃଦ ଏଣୁ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର ଯାହାର ମନେ ଲୟ ହୁଏ ସେ ପ୍ରାଣୀ ପଶେ କୃଷ୍ଣ ଦେ ଏଣେ ନ କର ଖେଦ ଚିତ୍ତ କହଇ ଶୁଣ ଭାଗବତ ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ତଳେ 16,000 ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ ଗୁଞ୍ଜରା ପାଟି ତାଳୁ ମୂଳ ଶ୍ରବଣେ ମକର କୁଣ୍ଡଳ ନୂପୁର କଙ୍କଣ ବିରାଜେ ରତ୍ନ ମେଖଳା କଟି ସାଜେ ପିତବସନ ବେଣୁଧର ନିବିଡ଼ ସୁରଙ୍ଗ ଧର ଗୋଟିଏ କାମ ନୁହେଁ ସରି ଦେଖି ଚକିତ ବ୍ରଜ ନାରୀ ଅନଳ ଦେଖିଣ ପତଙ୍ଗ ଜେନେ ଧାମନ୍ତି ଉଦବେଗ ଏ ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣକୁ ଅନାଇ ଗୋପୀଙ୍କୁ ଦେଖି ବନମାଳୀ ବଦନୁ ଥୋଇଲେ ମୁରଲି କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ ଶୁଣଗ ବ୍ରଜ ବଧୂମାନେ ତୁମ୍ଭେ ହୋଇଲ କିମ୍ପା ବନେ ଗୋପର କହ ଭଲ କଥା ମୋନନ୍ଦ ଯଶୋଦା ବାରତା ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା ଗୋରୁ ଗୋପାଳକେ ନେଲେ ବାନ୍ଧି ତୁମେ ହୋଇଲ ବନେ କାନ୍ଦି ସର୍ବସମ୍ପଦ କଲେ ଚୁର କିଅ ବା ମିଳିଲେ ଅସୁର ହେମନ୍ତ ପ୍ରାୟ ମୁଁ ମଣଇ କିମ୍ପା ହୋଇଲୁ ବନେ ଧାଇଁ ଏ ଭଲା ହୋଇଲ ମୋ ନିକଟେ ବଣା ନହିଲ ବଣ ବାଟେ ଏ ଭାବେ ମୁଁ ବାହୁଥିଲି ବେଣୁ ମୋତେ ଭେଟିଲେ ଆସି ତେଣୁ ରଜନୀ ହେଉଛି ଉଚୁର ବନ ଗହନ କୁଞ୍ଜ ଗରମ ଏ ବ୍ୟାଘ୍ର ଭଲୁକ ବନ ଯିବେ ତୁମ୍ଭକୁ ଦେଖିଲେ ଖାଇବେ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ ଏ ନିଶ୍ଚୟ ହୋଇବ ଆଜନାଶ ମରଣେ କଲଟି ବିଶ୍ୱାସ ଯାଅ ନଥାଅ ବନ ଘରେ ତୁମ୍ଭକୁ ଲୋଡୁଥିବେ ଘରେ ମାତା ପିଅର ବନ୍ଧୁ ଭାଇ ଲଡୁ ଅଛନ୍ତି ନାମ ରାଇ ଯେ ଯାହା ସ୍ୱାମୀ କୋପଚିତେ ଖୋଜନ୍ତି ଘର ଦ୍ୱାର ପତେ ନ ପାଇ କରିବେ ଟିରସ ତୁମ୍ଭେ ହୋଇବ ଜାତି ନାଶ ଏ ବନ୍ଧୁ ବାନ୍ଧବ ତୁମ ଘର ଅନ୍ନ ନ କରିବେ ଆହାର ଜଳ ହିଁ ନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ ନ ଜାଣି ଯେବେ ହୋଇଲ ବହନ କର ମୋର ବୋଲ ଦେଖ ଏ ବନ ନଦୀ କୂଳ ନାନା କୁସୁମେ ପରିମଳ ମଳୟ ପବନ ଶୀତଳ ତରୁ ପଲବେ ମନୋହର ବହନ ଯାଅ ଗୋପପୁର ନିଜ ପତିଙ୍କୁ ସେବା କର ଏ ଗାଈଙ୍କ ଗୋଡ଼େ ବସ୍ତା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି ସ୍ତନ୍ୟନ ପାଇଣ ବାଛୁରୀ କାନ୍ଦନ୍ତି ଅମ୍ବାରାବ କରି ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ ଛିଡ଼ିଲା ଅଷ୍ଟଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ପାଟି ବହନ ନିଜ ଘରେ ଯାଅ ସ୍ତନ୍ୟ ପିଆଇ ଗାଈ ଦୁହଁ ଯେବେ ହୋଇଲ ବେଣୁନାଦେ ମୋ ରୂପ ଦେଖିବାର ସଦେ ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ନ ରହ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ବର
ସ୍ୱାମୀର ଯେତେ ଇଷ୍ଟମାନ ବାଳତ ନୟ ବନ୍ଧୁଜନ ଏ ନିତ୍ୟ କର୍ମ ଗୌତୁମ୍ଭର ପୁଣି ବୋଲନ୍ତି ବେଣୁଧର ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର ତାହାଙ୍କୁ ନ କରିବ ସ୍ନାନ ସେ ବିଷ୍ଣୁଦେବଙ୍କ ସମାନ ତାହାର ପାଦେ ଏକ ଚିତ୍ତେ ସେବା କରିବ ଅବିରତେ ଏ ମାୟା ସଂସାରେ ବ୍ୟବହାର ଯାହା ରଚିଲେ ବେଦବର ଏ ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ଗମଇ ତାହାର ନାହିଁ ସୁଖ ଲେଶ ନରକେ ହୁଏ ପରବେଶ ନିନ୍ଦିତ ହୁଏ ନର ଲୋକେ ନିରାଶ ହୋଇ ସ୍ୱାମୀ ସୁଖେ ବିଧବା ହୁଏ ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ ମୋତେ ଅଇଲ ଯେବେ ଦେଖି ଏତେକ ପୁରିଲାଣି ଆଖି ଯେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି କେବେ ହୁଅନ୍ତି ବହୁ ପାର ଖଣ୍ଡଇ ବ୍ରହ୍ମ ତାହାଙ୍କର ଏ ଯେ ମୋର ନିକଟେ ରହି ଯେ ପ୍ରାଣୀ ମୋତେ ନ ଭଜଇ ମାୟାରେ ହୋଇ ଛନ୍ନ ଛନ୍ନ ବିଷୟା ଲୋଡ଼େ ଥାଇ ମନ ସେ ମୋତେ ପାଇବ କେମନ୍ତେ ହରି ବୋଲନ୍ତି ଗୋପୀନାଥେ ଶ୍ରୀ ଶୁକବାଚ ଏ ମୁନି ବୋଲନ୍ତି ରାଏ ଶୁଣ ଯାହା କହିଲେ ନାରାୟଣ ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି ବଜ୍ର ପଡ଼ିଲା ଯେନେ ଶିର ବଦନୁ ନଇଲା ଉତ୍ତର ଏ ନିଶ୍ୱାସ ବଏ ଖରତର ଶୁଖିଲା ସୁରଙ୍ଗ ଧର ଦଶନେ ଅଧର କାମୋଡ଼ି କର ଯୁଗଳ ଶିରେ ତାଡ଼ି ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ କମ୍ପଇ ବିକଳେ ଶରୀର ବେନି ଲୋଚନୁ ବଏ ନିର ଅଞ୍ଜନ କୁକୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଝିଲେ ହୋଇଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାଏ କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି ଧର୍ମ ଅଧର୍ମ ମନେ ଗୁଣି ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନ ରହି ବେନି ଲୋଚନ ଘଷି କରେ କୃଷ୍ଣକୁ ଚାହିଁଲେ ସଧୀରେ ପାଦେ ପଡ଼ିଲେ ଏକାବେଳେ କହନ୍ତି ଜୀବନ ବିକଳେ ଶିର ଲଗାଇ ପାଦ ପଦ୍ମେ ବୋଲନ୍ତି ଶୋକ ଗଦ ଗଦେ ଓ ନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ଭୋଲୁ କାହିଁ ପାଇଁ ତୁ ନହୁଁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ ଆମ୍ଭେ ଅଭାଗା ଗୋପ ନାରୀ ଆଉ କି ଯିବୁ ଗୋପପୁରୀ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋର ପଦ୍ମପାଦ ଆମ୍ଭକୁ ତେଜୁ କାହିଁ ପାଇଁ ତୋ ଅନ୍ୟ ଗତି ନାହିଁ ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ ତୋର ପାଇଁ ଦାମୋଦର ଛାଡ଼ିଲୁ ସୁତପତି ଘର ଏ ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟ ନ ପାଇଲୁ କୂଳ ତୁଜେ ବୋଲାଉ ଆଦି ମୂଳ ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ ଏ ଯାହା ବୋଇଲ ବେଦ ମତେ ଭନାତ ଶୁଣ ଏକ ଚିତେ ଏ ଯେ ତୋହର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ ଏକଥା ଉଚିତ ତୋର ଭନାତ ଶୁଣ ବେଦବର ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋହରେ ଭଜଇ ତାହାକୁ ଜନ୍ମ ବନ୍ଧ ନାହିଁ ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି ଆଉ କି ଗୋପପୁରେ ଯିବୁ ପତିତ ନୟ ଆଭରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର କାଳନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯା ଭନାତ ନ ଜାଣୁ କି ତା ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଲାଉ ନରହରି ରମିବି ବୃନ୍ଦାବନେ ମୁହିଁ ନିୟମ କଲୁ ବେଣୁ ଛୁଇଁ ଆମ୍ଭର ସାକ୍ଷ୍ୟ ଏ ମୁରଲି କିମ୍ପା ପାଶରୁ ବନମାଳି ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ଭାଇ ଆମ୍ଭର ମନେ ନିଜ ଘରେ ବୁଡ଼ାଇଥିଲୁ ବିଷୟାରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲା ଆମ୍ଭର ଏବେ ତୁ ବହିଲୁ ନିଷ୍ଠୁର ଓ ନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା ତୁମ୍ବ ଅଧରୁ ସୁଧାରସ ଆମ୍ଭର ମୁଖରେ ବରସ ଏ ଜୀବନ ରଖ ନନ୍ଦବାଳ ଆମ୍ଭର ପୁରୀ ଗଲା କାଳ କ୍ରୋଧ ଅନଳ ପ୍ରାୟ ହୋଇ କାମ ଅନଳେ ହୃଦ ଦଇ ଲିଭାଅ ମୁଖୁ ରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ ଯେବେ ନ ରଖୁ ବନମାଳି ମରିବୁ ସକଳ ଗୁହାଳି ହତ୍ୟା ହୋଇବ ତୋର କନ୍ଦ କହନ୍ତି ଶୁଣି ଆଦି କନ୍ଦ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ ପୁତନା ପ୍ରାଣ ଅଚୁ ଖାଇ ତୁ କାହୁଁ ରଖିବୁ ଆମ୍ଭ ତ ନିଶ୍ଚୟ ହୋଇଲୁ ଅନାଥ ମରିବୁ ତୋହର ଉପରେ ଜୀବନ ନର ଏ ଶରୀରେ ଓ ନାଥ ତୋହର ପୟରେ କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଅଟୁ ତୁ ଆଶା ନଛେଦ ଭାବଗ୍ରାହୀ
तोर जे पादरे तुलसी माला करिबु ब्रह्म राशि एक बरी भार सज करी तो पादे सेविबु मुरारी तोर जे पाद दृढ़ चित्ते मुनिए खोजुथांती नित्ये से पादे पशिलु शरण जीवन रक्ष नारायण तोर चरण नर हरि स्तने बदने शिर देई आंबर पाप हृदु जीव शरण रख पद्मनाभ तोर सुंदर मुख देखी पिछाड़ी न पारु जे आखि तोहर रूप हृदय गुणी ब्रह्मांडे जेते तरुणी के देह धरिब निर्भरे शुणिला नाही तिनि पुरे तोहर रूप देखिबने पुलक हंती तरुगणे बोलती सुख मुनिवर शुण ओ कृष्ण रस सार देखिण गोपींक विकल दया बसिला आदि मूल आनंदे बेनी भुज तोलिया आस बोइले बनमाली तक्षणे पाइले जीवन रस गोपींकर मन कृष्ण को बेड़िले युवती गगने जेने तारापति गोपीए तोष मन होई पुष्प लोड़ती बने जाई माली गुंथिले जत्न करी बर भरिले नर हरि कालंदी बाली कुदे जाई गोपींक मध्य भावग्राही मायार जोग बळे हरि 16 सहस्र रूप धरी होइले बेनी बेनी जन गोपी रमिले वृंदावन रति पंडित बलवंत तोषिले गोपींकर चित कृष्ण रमण रस पाई गोपी बोलती गर्भ बई आंबर प्राय भाग्यवंत नाही नोहिब ए जगत रमिलु अनादि पुरुष आंबरे होइले से बस कृष्ण भक्त आंबे प्राय स्वर्गे नोइले देवताए हेमंत मने गर्भ करी ताहा जानिले नर हरि गोपींक मन जानिबारे माया विहिले नदी तीरे गोपीए वृंदावती नामे थिला से कृष्ण सन्निधाने पूर्वे से तप अछि करी गोविंद तार भुज धरी छंदिल गोपींकर मन कृष्ण होइले अंतर ध्यान बोलई दास जगन्नाथ बने निरपी कृष्ण पथ मोहर मन गोड़ाइला कृष्ण क भेट न पाइला बाउडी होइला निराश सुजने वृंदावने पसम मोहबा केतेक मातर काहीं पाइबी चक्रधर पामरहीन मोर बुद्धि कृष्ण चरणे मन खेदी मुछार पाइबही काहीं जार आदि अंत नाही सुजन जनकर हित कहि दास जगन्नाथ इति श्रीमद्भागवते महापुराणे पारमहंस्यां सहितं 82 दशमस्कन्धे रास क्रीडाया श्रीकृष्ण अंतर्ध्यान नाम 30 अध्याय। बोलानंदे कवार हरि हरि बोल।